କଲବଲ କରୁଛି ତାତି। ରାଜ୍ୟରେ ବଢୁଛି ତାପମାତ୍ରା 15ରୁ ପ୍ରଚଣ୍ଡ ହେବ ଗ୍ରୀଷ୍ମ ଲହର। ଆଗାମୀ 4 ଦିନ ରାଜ୍ୟରେ ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସରୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ 40 ପାରଦ ସେଲସିୟସ ପାର କରିବ ବୋଲି ପୂର୍ବ ଅନୁମାନ କରିଛି ଆର୍ଥିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର। 15ରୁ ରାଜ୍ୟରେ ଉଷ୍ମ ଆଦ୍ରଣ ବାୟୁ ପ୍ରଭାବରେ ଆହୁରି ସକ୍ରିୟ ହେବ। ସୋମବାର ଓ ମଙ୍ଗଳବାର ବୁଧବାର ଧରି 3 ଦିନରେ ଉପକୂଳ ଓ ସନ୍ତରଣ 15ଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବୁଧବାରଠାରୁ ରାଜ୍ୟରେ ଦିନରେ ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ପାଇବ ଓ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ମୁତାବକ 17ରୁ 20 ପର୍ଯ୍ୟନ୍ତ ରାଜ୍ୟରେ ତାତି ଓ ଅସହ ହେବ ଓ 4 ଦିନ ହିଟ୍ ୱେଭ୍ ପିକ୍ ସମୟ ଘୋଷଣା ହୋଇଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓ ଓଡ଼ିଶା ତାପମାତ୍ରା ଆହୁତିକ ବୃଦ୍ଧି ଘଟିବ। ଗତକାଲି ରାଜ୍ୟରେ ସବୁଠାରୁ ଉତ୍ତାପ ସହ ପାଲିଥିଲା ଓ ପାରଳାଖେମୁଣ୍ଡି ସେଠାର ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି ଓ 37 ଉପରେ ରହିବାର 6ଟି ସହର ତାତି ରହିବ।